କେଉଁ କର୍ମ କାରଣରୁ କାହା ଘରେ କନ୍ୟାଧନ ପ୍ରାପ୍ତ ହୋଇଥାଏ ଆଉ ସେଠି କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ। ସେଠୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏକଥା କାହା ଘରେ ଭାଗ୍ୟ ନେଇ ହୋଇଥାଏ ତ କନ୍ୟା ସନ୍ତାନ ସୌଭାଗ୍ୟ, ଆଉ ଯେଉଁ ବି ସ୍ତ୍ରୀ ଆଉ ପୁରୁଷ ତାଙ୍କ ନିଜର ପୂର୍ବଜନ୍ମର ପୁଣ୍ୟ କର୍ମର ଫଳ ଅର୍ଜିତ କରିଥାନ୍ତି, ତାଙ୍କୁ ହିଁ ଗୋଟେ କନ୍ୟା ସନ୍ତାନର ମାତା ପିତା ହେଉଥିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କନ୍ୟା ସନ୍ତାନର ଜନ୍ମ ପାଇଁ ସେହି ଘରକୁ ସିଦ୍ଧାନ୍ତ କରାଯାଇଥାଏ ଯିଏ କନ୍ୟାର ଭାର ସମ୍ଭାଳିଥାଏ। କାରଣ ତିନି ଲୋକରେ ସ୍ତ୍ରୀ ଅର୍ଥାତ୍ ନାରୀ ଏମିତି ହୋଇଥାଏ ଯାହାର ଭାର ଆଉ କେହି ସହିପାରନ୍ତି ନାହିଁ। ସେଠି ନାରୀ ହିଁ ହେଇଥାନ୍ତି ଯିଏ ସୃଷ୍ଟିକୁ ନିରନ୍ତର ଭାବରେ ଚଲନ୍ତି। ମାନ ହେବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବା ପାଇଁ ପଡ଼ିଥାଏ। ହେ ଅର୍ଜୁନ, ଯେଉଁଦିନ ଏ ସୃଷ୍ଟିରୁ ନାରୀଙ୍କର ଜନ୍ମ ନେବା ବନ୍ଦ ହୋଇଯିବ ଆଉ ଧୀରେ ଧୀରେ ଏ ସୃଷ୍ଟିର ଅନ୍ତ ହୋଇଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ଅତି ଗଭୀର ଭାବରେ ଦେଖିଲେ ତ ତାଙ୍କର କଥା ବିଲକୁଲ ସତ୍ୟ ଅଟେ। କାରଣ ନାରୀ ଯଦି ରହିବେ ନାହିଁ ତ କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ବନ୍ଧୁମାନେ, ଆପଣମାନେ ବି କେତେ ଲୋକଙ୍କ କଥାରୁ ଜାଣିଥିବେ କି ଶୁଣି ମଧ୍ୟ ଥିବେ, ଯେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ ସେଠି ସେ ଘର ସ୍ୱର୍ଗ ସମାନ ହୋଇଥାଏ। କାରଣ ପୁତ୍ର ତ ଜଣେ କାହାକୁ ରୋଶନ କରିଥାଏ ଆଉ ନାରୀ ତ ତିନି ପୁରକୁ ରୋଶନ କରିଥାଏ। ମା ବାପାଙ୍କ ଘରେ କନ୍ୟା ରୂପରେ ସେ ତା ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିଥାଏ ଆଉ ଶାଶୁ ଘରକୁ ଆସି ଗୋଟେ ବୋହୂ ରୂପରେ ସବୁ କର୍ତ୍ତବ୍ୟ ପାଳନ କରିଥାଏ। ବନ୍ଧୁମାନେ, ଆଜିକାଲି ଆପଣମାନେ ଶୁଣିଥିବେ କନ୍ୟା ଆଉ ବୋହୂ ପରିବାରରେ କିଏ ମରିଯିବା ପରେ ତାର କର୍ମ କରନ୍ତି ନାହିଁ। ଏ ବିଲକୁଲ ବି ଠିକ୍ ନୁହେଁ। କାରଣ ରାମାୟଣରେ କୁହାଯାଇଛି କି ପ୍ରଭୁ ଶ୍ରୀରାମଙ୍କର ପିତା ରାଜା ଦଶରଥଙ୍କ ମୃତ୍ୟୁ ବେଳକୁ ମାତା ସୀତା ଆସିଥିଲେ। ରାଜା ଦଶରଥଙ୍କର ବୋହୂ ମାତା ସୀତା ହିଁ ତାଙ୍କର ପିଣ୍ଡ ଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ଜନ୍ମ ଆଉ ମରଣର ଛତ୍ରଛାୟାରୁ ମୁକ୍ତି ମିଳିଯାଇଥିଲା। ଏତିକି ହିଁ ନୁହେଁ, ହିନ୍ଦୁ ଧର୍ମଶାସ୍ତ୍ରରେ ବତାଯାଇଛି କି ନାରୀ ବି ତାର ପିତାଙ୍କ ନାମରେ ପିଣ୍ଡ ଦାନ କରିପାରିବ। ଏହି କଥା ଯଦି ଶାଶୁଘର ପକ୍ଷରୁ କେହି ପୁରୁଷ ନାହାନ୍ତି ତ ଏହି ସ୍ଥିତିରେ ବୋହୂ ବି ପିଣ୍ଡ ଦାନ କରିପାରିବ। ଏଥିପାଇଁ ବନ୍ଧୁ, ସେଠି ଲୋକ ବହୁତ କିସ୍ମତ ବାଲା ହୋଇଥାନ୍ତି ଯାହା ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ। ସେଠି ସେହି ପ୍ରବଳ କିସ୍ମତ ବାଲା ହୋଇଥାଏ ଯାହା ଘରେ ଗୋଟିଏରୁ ଅଧିକ ଝିଅ ଥାନ୍ତି। ସାୟଦ ଏହି କାରଣ ହୋଇଥାଏ କି ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ। ବନ୍ଧୁମାନେ, ବହୁତ ଲୋକଙ୍କର ଚିନ୍ତାଧାରା ଏମିତି ହୋଇଥାଏ କି ଝିଅ ହେଇଛି ତ ବିଲକୁଲ ସମୟ ଦିଅନ୍ତି ନାହିଁ, ପଢ଼ାରେ ପଇସା ଖର୍ଚ୍ଚ କରନ୍ତି ଆଉ ଶୀଘ୍ର ଶୀଘ୍ର ବାହାଘର କରିଦିଅନ୍ତି। କିନ୍ତୁ ଏହିଭଳି ଚିନ୍ତାଧାରା ଗୋଟେ ଝିଅର ଭବିଷ୍ୟତକୁ ବର୍ବାଦ କରିଦେଇଥାଏ। ଟିକେ ଭାବନ୍ତୁ, ଗୋଟେ ଝିଅର ମନ ଭିତରେ କେତେ ସ୍ୱପ୍ନ ହୋଇଥାଏ କି ମୋତେ କିଛି କରିବାର ଅଛି, କିନ୍ତୁ ଏଠି ସବୁ ସ୍ୱପ୍ନରେ ହିଁ ରହିଯାଇଥାଏ। ଏଥିପାଇଁ ଆପଣଙ୍କ ଝିଅକୁ ତାର ସ୍ୱପ୍ନ ପୂରା କରିବା ପାଇଁ ଦିଅନ୍ତୁ। ତାଙ୍କୁ ଜୀବନରେ ତାଙ୍କ ସବୁ ଖୁସି ଦିଅନ୍ତୁ।
ଯାହା ତାଙ୍କୁ ମିଳିବାର କଥା। ଗୋଟେ ପୁଅଠୁ ଅଧିକ ଗୋଟେ ଝିଅ ସବୁବେଳେ ତା'ର ମା ବାପାଙ୍କ ପାଇଁ ଚିନ୍ତା କରିଥାଏ। ମା ବାପାଙ୍କୁ ଭଲ ପାଇବା ଆଉ ନିଜର ପଣିଆ ସବୁବେଳେ ଗୋଟେ ଝିଅ ହିଁ ଦେଖେଇଥାଏ। ମା ବାପାଙ୍କୁ ସବୁବେଳେ ଝିଅକୁ ବିଶ୍ୱାସ ଦେବା ଦରକାର। କେତେ ଭଲ ହୋଇଥାଏ ଝିଅ ହେଇଛି ତ। ଘରେ କନ୍ୟାଟିଏ ଅଛି ତ ଧନ ଆଉ ଲକ୍ଷ୍ମୀ ଏହି ଦୁଇଟି ଯାକ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଏହି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଖ୍ୟାଲ ନେଉଥିବେ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।